ଶକ୍ତିଶ୍ରୀ ସଶକ୍ତିକରଣ କୋଷ ତରଫରୁ ଛାତ୍ରୀ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଭୁବନ ରାଜେନ୍ଦ୍ର ସ୍ମୃତି ମହାବିଦ୍ୟାଳୟର ଶକ୍ତିଶ୍ରୀ ସଶକ୍ତିକରଣ କୋଷ ତରଫରୁ ଅନୁଷ୍ଠାନ ଅଧ୍ୟକ୍ଷ ତଥା ଶକ୍ତିଶ୍ରୀ କୋଷର ଅଧ୍ୟକ୍ଷ ଡକ୍ଟର ପ୍ରଭାତ କୁମାର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଛାତ୍ରୀ ସୁରକ୍ଷା ବ୍ୟବସ୍ଥା ସଚେତନତାମୂଳକ ପଦକ୍ଷେପ କାର୍ଯ୍ୟକ୍ରମରେ ସଂଯୋଜିକା ଅଧ୍ୟାପିକା ଦେବଯାନୀ ପାଣିଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଭୁବନ ବିଡିଓ ଆୟୁଷ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ପ୍ରଫୁଲ୍ଲ କୁମାର ଭୂଇଁଆ ଯୋଗ ଦେଇଥିଲେ। ମୁଖ୍ୟ ଛାତ୍ରୀମାନେ କିପରି ସ୍ୱୟଂ ସମ୍ପୂର୍ଣ୍ଣ ହୋଇ ପାରିବେ ଓ ସମାଜରେ ଅସାମାଜିକ ବ୍ୟକ୍ତିମାନଙ୍କ ଠାରୁ ନିଜକୁ କିପରି ସୁରକ୍ଷା ଦେଇପାରିବେ ଓ କିପରି ମୁକାବିଲା କରିବେ, ସେଥି ନିମନ୍ତେ ସଚେତନତା କରାଇଥିଲେ। ଶକ୍ତିଶ୍ରୀର ଅଧ୍ୟକ୍ଷ ଡକ୍ଟର ଆଚାର୍ଯ୍ୟ ଛାତ୍ରୀମାନଙ୍କ ସୁରକ୍ଷା ନିମିତ୍ତ ବିଭିନ୍ନ ଦିଗ ବିଷୟରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଅଧ୍ୟାପକ ଶ୍ରୀଯୁକ୍ତ ଭୂଇଁଆ ତାଙ୍କ ବକ୍ତବ୍ୟରେ କହିଥିଲେ କି, ମହାବିଦ୍ୟାଳୟ ପରିସରରେ ଛାତ୍ରୀ ସୁରକ୍ଷା ନିୟମ କିପରି କଡ଼ାକଡ଼ି ହେବ ଓ ଯେଉଁ ନିୟମ ପ୍ରଣୟନ ହେବ, ତାହା ସମସ୍ତେ ପାଳନ କରିବା ଅପରିହାର୍ଯ୍ୟ। ସେହିପରି ଭାବେ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଭାତ କୁମାର ଜେନା, ସୁଭାଷ କୁମାର ପତି ଛାତ୍ରୀମାନଙ୍କ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରୀ ସ୍ଥିତିପ୍ରଜ୍ଞା ସାହୁ ଓ ସୌମ୍ୟାଶ୍ରୀ ମହାରଣା ଆତ୍ମରକ୍ଷା କୌଶଳ ପରିବେଷଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଆଇସିସି ଓ ଶକ୍ତିଶ୍ରୀ କୋଷର ସଦସ୍ୟା ଅଧ୍ୟାପିକା ଶ୍ରୀମତୀ କ୍ଷୀରାବ୍ଦୀ ତନ୍ମୟା ସାହୁ କରିଥିବା ବେଳେ ଆଇସିସି ଓ ଶକ୍ତିଶ୍ରୀ କୋଷର ସଦସ୍ୟ ଅଧ୍ୟାପିକା ଦୀପାରାଣୀ ସାମଲ, ଧାନୀ ମୁର୍ମୁ, ମଧୁସ୍ମିତା ମହାପାତ୍ର ଓ ଅଧ୍ୟାପକ ଦୁର୍ଯ୍ୟୋଧନ ଜେନାଙ୍କ ସମେତ ମହାବିଦ୍ୟାଳୟର ବଡ଼ବାବୁ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା ଓ ଶେଷରେ ମହାବିଦ୍ୟାଳୟର ଗ୍ରନ୍ଥାଗାରିକ ଶ୍ରୀଯୁକ୍ତ ନନ୍ଦକିଶୋର ଧୀର ଧନ୍ୟବାଦ ଅର୍ପଣ କରିଥିଲେ।